जीरो डीपी रे भी हेई तारी जीरो डीपी रे हेई आगे डीपी धरी चालन तू केते 70 होइले हबो 50 60 रे 50 60 रे 50 60 रे गाड़ी भाई हमर केबे कार अछिटा 24 मार्च चार पाँच मास हम 4000 जेन्युइन चल बढ़िया कलर गोटे हुंडा सीट अच्छे प्राइवेट नंबर बेस्ट जिन भी मॉडल बेस्ट जिन डीजल अच्छे माइलेज दौ सर मुझे कह आप विश्वास करेंगे 28 धरिकी चलते मुझ कह 28 धरिकी चलते ग्यारंटी A11 मॉडल हैरियर पुणी ब्लैक कलर डार्क एडिशन ଆପଣମାନଙ୍କ ଡିମାଣ୍ଡ ଥିଲା ଯେ ଭାଇ ଏତେ ସୋରୁମ୍ ଦେଖୁଛୁ ନୂଆ ସୋରୁମ୍ କାହିଁ ଦେଖଉନ ନୂଆ ସୋରୁମ୍ ଆସିକି ପହଞ୍ଚିଯାଇଛୁ ପତି ନବାବନ ମୋଟର୍ସରେ ନମସ୍କାର ଫ୍ରେଣ୍ଡସ୍ ମୁଁ ଲିବୁ ସାତକତି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ ଆମ ସାର ଭାଇ ଅଛନ୍ତି ପତି ନବାବନ ମୋଟର୍ସ ଗାଡ଼ି ସବୁ ଦେଖିବେ ନୂଆ ସୋରୁମ୍ରେ କଲେକ୍ସନ୍ କେନ୍ଦ୍ର ରହିବ ପ୍ରାଇସିଂ କେନ୍ଦ୍ର ରହିବ ସବୁ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି ଫୋନ୍ କରିକି ଆପଣ ଆସିପାରିବେ ଡାଇରେକ୍ଟ ସୋରୁମ୍କୁ ଭିଡ଼ିଓରେ କଲେକ୍ସନ୍ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ସବୁ ଆମର ଡାଟା କଲେକ୍ସନ୍ କରାଯାଇଛି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲିବେ ଆମ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍କୁ ଭାଇ ନମସ୍କାର ନମସ୍କାର ଭାଇ କେମିତି କ'ଣ ଚାଲିଛି ଭାଇ ବର୍ତ୍ତମାନ ଚାଲିଛି ଭଲ ଷ୍ଟକ୍ କେତେଟା ଅଛି ଷ୍ଟକ୍ 15 ଅଛି ବଜେଟ୍ ଗାଡ଼ିରୁ ନେଇକି ହାରିଅର ସଫାରି ଏସି ସ୍କର୍ପିଓ ସ୍କର୍ପିଓ ଅଡି ସବୁ ଅଛି ସବୁ ଅଛି ଛୋଟ ଗାଡ଼ିରୁ ନେଇକି ବଡ଼ ଗାଡ଼ି ପର୍ଯ୍ୟନ୍ତ ସବୁ ଅଛି ଆପଣଙ୍କ ନାଁଟା କହିଛନ୍ତି ନାଁଟା ଫାଷ୍ଟ ମାଇସେଲ୍ଫ କୌଶିକ ଜେନା କୌଶିକ ଜେନା ଆଜ୍ଞା ଆଉ ଆମର କହିବା ଭାଇ ଗାଡ଼ି ଆମର ଯେମିତି ଅଛି ଭଲ ରେଟ୍ରେ ମିଳିବ ଆଜ୍ଞା ବଢ଼ିଆ ରେଟ୍ରେ ମିଳିବ କଣ୍ଡିସନ ଯେମିତି ସବୁ କଣ୍ଡିସନ ପୁରା ବେଷ୍ଟ ରହିବ ପ୍ରାୟ ସବୁ ଫାଷ୍ଟ ଓନର ଗାଡ଼ି ସେକେଣ୍ଡ ଓନର ଗାଡ଼ି ଆପଣଙ୍କୁ ମିଳିବ 99% ଫାଷ୍ଟ ଓନର 99% ଫାଷ୍ଟ ଓନର ଆମର ଫାଷ୍ଟ ଲୋକେସନଟା କହିଦିଅନ୍ତୁ ଲୋକେସନଟା ଫାଷ୍ଟ ରହିବ ମଙ୍ଗରାଜ ପଏଣ୍ଟ ଆଜ୍ଞା ମଙ୍ଗରାଜ ପଏଣ୍ଟ ଛକରୁ ଜଷ୍ଟ 500-600 meters ପଛକୁ ରହିବ ଆପଣଙ୍କୁ ଆଉ ପାଣ୍ଡା ଛକରୁ ଆସିଲା ଗୋଟେ ଆଇଚ ଶୋରୁମ୍ ସାଇଡ଼୍ଟା ପଡ଼ିବ ତେଣୁ ଭୁବନେଶ୍ୱରରୁ ଆପଣ ଯଦି ପୁରୀ ବାଇପାସ୍ ଦେଇକି ଆସୁଛନ୍ତି ପୁରୀ ବାଇପାସ୍ରେ ଏଣ୍ଟ୍ରି କରିବେ ଆମର ପାଣ୍ଡା ଛକ କ୍ରସ୍ କରିବେ ପାଣ୍ଡା ଛକ କ୍ରସ୍ କରିସାରିଲା ପରେ ସୋମାନୀ ଆପଣଙ୍କର ପଡ଼ିବ ସାମ୍ନାରେ ଦେଖିବେ ଆଜ୍ଞା ସୋମାନୀ ତାର ସାମ୍ନାରେ ଆପଣ ପତିଧବାନ ମୋଟର୍ସ ଦେଖିବାକୁ ମିଳିବ ଯଦି ଭୁବନେଶ୍ୱର ଟୁ ପୁରୀ ଯାଉଛନ୍ତି ପୁରୀରୁ ଭୁବନେଶ୍ୱର ପଟେ ଆସିଲେ ଆପଣଙ୍କୁ ଦେଖିବା ପାଇଁ ମିଳିବ ସେଇ ସୋମାନୀ ସୋମାନୀ ସାଇଡ଼୍ରେ ଏପଟ ସାଇଡ଼୍ରେ ସୋରୁମ୍ ଯଦି ବି ଅସୁବିଧା ସ୍କ୍ରିନ୍ରେ ନମ୍ବର ଦେଇଛି ଭାଇ କେତେଟାରୁ କେତେଟା ଖୋଲା ରହୁଛି ସୋରୁମ୍ ଆମର ସୋରୁମ୍ 9-8 ପର୍ଯ୍ୟନ୍ତ ରବିବାର ବି ଖୋଲା ରହୁଛି ରବିବାର ବି ଖୋଲା ରହୁଛି ଆସିବା ପୂର୍ବରୁ ଫୋନ୍ କରି ପଚାରୁଛନ୍ତି ଗାଡ଼ି ନମ୍ବରଟା ଆଭେଲେବୁଲ୍ ଅଛି ନା ନାହିଁ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଇନ୍ଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲ୍କୁ ଫଲୋ କରିପାରିବେ କେବଳ ଆପଣମାନଙ୍କ ପାଇଁ ପ୍ରୟାସ ଜାରି ରହିଛି ଆପଣମାନଙ୍କୁ ବେଷ୍ଟ ଗାଡ଼ି ବେଷ୍ଟ କଣ୍ଡିସନ୍ ରହିବ ନା ନାହିଁ ଆସିକି ଭିଜିଟ୍ କରନ୍ତୁ ପତିଧବାନ ମୋଟର୍ସରେ ମନପସନ୍ଦ ଗାଡ଼ି ଯେମିତି ହେଲେ ଆପଣ ମିଳିଯିବ ଲାଗୁଛି 9-seater ବୋଲର ଅଛି ଫାଷ୍ଟ ଗାଡ଼ି ଯାଜପୁର ଗାଡ଼ି 9-seater ବୋଲର ଅଛି 2019 ଡିସେମ୍ବରର ଅଛି ଯାଜପୁର 95-14 ଗାଡ଼ି ଅଛି ଗାଡ଼ି ଆମର 19 କେତେ ଚାଲିଛି 19 ଡିସେମ୍ବର ଏୟାର ବ୍ୟାଗ୍ ମଡେଲ ରହିବ ସାର୍ 9-seater ଏୟାର ବ୍ୟାଗ୍ ମଡେଲ ଟପ୍ ମଡେଲ ଡିଜିଟାଲ ଡିସପ୍ଲେ ବ୍ୟାକ୍ କ୍ୟାମେରା ସବୁ ରହିବ ଗାଡ଼ି ଚାଲିଛି 72,000 72,000 ସିଙ୍ଗିଲ ଓନର ସିଙ୍ଗିଲ ଓନର ବଡି ରଷ୍ଟିଂ ହଟିକ ନାହିଁ କିଛି ହେଇନି ଦେଖିପାରିବେ ସସ୍ପେନ୍ସନ୍ ଭାଇ ସସ୍ପେନ୍ସନ୍ ଟାୟାର ବି 4 ନୂଆ ସବୁ କ୍ଲଚ୍ ପ୍ଲେଟ୍ ପଡ଼ିବ ଭାଇ କିଛି ନାହିଁ କ୍ଲଚ୍ ରେଡି ରେଡି ଏସି ଫେସି ଦେଖିପାରିବେ ନେବେ ଯେମିତି ପୁରା ଲୋକ ମନ ଖୁସି ମନ ଖୁସି କରି ନେବେ ଗାଡ଼ି ସେଇଭଳିଆ କଣ୍ଡିସନ୍ ଅଛି ପୁରା ଫୁଲି ବ୍ୟାଟେରୀ ବି ଏବେ 16 ଦିନ ହବ ବ୍ୟାଟେରୀ ପଡ଼ିଛି ନୂଆ ବ୍ୟାଟେରୀ କାର୍ଡ ବି ଅଛି ରେଟ୍ ଭାଇ ରେଟ୍ ସାର୍ ଆପଣଙ୍କୁ ସବୁଠୁ କମ୍ ରହିବ 8,90,000 ତା ବାଦ ନେଗୋସିଏସନ୍ 19-90 ନେଗୋସିଏସନ୍ 19 ଲାଷ୍ଟ ମାନେ 20 ଫାଷ୍ଟ ରହୁଛି ଜଷ୍ଟ BS6 ପୂର୍ବ ମଡ଼େଲ ଆଉ ଆଜ୍ଞା ଗାଡ଼ି ଆମର କହିବା ଭାଇ ଫାଇନାନ୍ସ କେତେ ପ୍ରାଇଭେଟ୍ ରହୁଛି ନା ପ୍ରାଇଭେଟ୍ ଅଛି 9-seater 9-seater ଇଏ ଆମର ଫଣ୍ଡିଂ କେତେ ହବ ଫଣ୍ଡିଂ ଆମର ଯାହା ହେଲେ ବି 7 ପାଖାପାଖି ହେଇଯିବ 7,00,000 ପ୍ରାଇଭେଟ୍ ଗାଡ଼ି ଅଛି ଫଣ୍ଡିଂ ହେଇଯିବ ଫଣ୍ଡିଂ ଅଧିକ ହେଇଯିବ ପ୍ରାଇଭେଟ୍ ଗାଡ଼ି ଫଣ୍ଡିଂ ଅଧିକ ହେଇଯିବ ସିଭିଲ୍ ଭଲ ଥିଲେ ଭାଇ କରାଯାଇଛି ପ୍ରାଇଭେଟ୍ ନାଇଁ ନାଇଁ ପ୍ରାଇଭେଟ୍ ଫାଷ୍ଟ ପ୍ରାଇଭେଟ୍ ପ୍ରାଇଭେଟ୍ରେ ହିଁ ଅଛି ଆଜ୍ଞା ଫାଷ୍ଟ ପ୍ରାଇଭେଟ୍ ଓନରସିପ୍ କେତେ ଦିନ ଲାଗୁଛି ଓନରସିପ୍ ଆମର ଲାଗୁଛି 3-4 ଦିନ ଧରନ୍ତୁ 3-4 ଦିନ ଆଜ୍ଞା ସୋରୁମ୍ କେତେ ଦିନ ହବ ଖୋଲା ହେଲାଣି ସେଇ 7 ଦିନ ହବ 7 ଦିନ ଆଜ୍ଞା ଗାଡ଼ି ଆମର କେତେ ଗଲାଣି ଗାଡ଼ି ଯାଇଛି କ୍ଲାଇମ୍ବରଟା ସାର୍ ପଳେଇଛି ବୁକିଂ ହେଇଯାଇଛି ବୁକିଂ ହେଇଯାଇଛି ଆଉ ଆପଣମାନଙ୍କ ଅପେକ୍ଷା ଅଛି ଆପଣ କିଣିବା ନ କିଣିବା ପର କଥା ହେଉଛି ଆଗ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ
କଲେକ୍ସନ୍ ପ୍ରାଇସିଂ ୱାଇଜ୍ ଟୁ ଆପଣ କଣ୍ଡିସନ୍ କେମିତି ରହୁଛି ଆଜ୍ଞା ସେଇଟା ଦେଖନ୍ତୁ। ଆଉ ଆପଣ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି? ଟେଷ୍ଟ ଡ୍ରାଇଭ୍ ଫ୍ରି ସବୁ ଲାଇସେନ୍ସ ନେଇକି ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ଆପଣ ପିଲା ଆମର ଭାଇ ସାଙ୍ଗରେ ଯିବେ ନା ପିଲା ଯେଉଁମାନେ ଥିବେ ସାଙ୍ଗରେ ଯିବେ ଚଲାନ୍ତୁ ମେକାନିକ୍ ଦେଖାନ୍ତୁ ଏକ୍ସଚେଞ୍ଜ ବି ଅଛି ଏକ୍ସଚେଞ୍ଜ ବି ଅଛି ଏକ୍ସଚେଞ୍ଜ ପରଚେଜ ସେଲ୍ ସବୁ ଅଛି। ଆଉ ଆପଣ ଆସିକି ଦେଖିପାରିବେ ମେକାନିକ୍ ବି ଆଲା ଅଛି ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ପତ୍ରଧାନ ମୋଟର୍ସ। ସ୍ପେଶାଲ ଅଫର୍ କିଛି ରହିବ ସେପ୍ଟେମ୍ବର ମାସ ପାଇଁ? ସେଲ୍ ଅଫର୍ ଆମର ରହିବ ସ୍ମାର୍ଟ ୱାଚ୍ ରହିବ ଭ୍ୟାକ୍ୟୁମ୍ କ୍ଲିନର୍ ରହିବ ପ୍ରତିଟି ଗାଡ଼ି ଅଛି ଅଲଗା ଅଲଗା ଅଛି ନା କି? ନାଇଁ ନାଇଁ ସବୁ ଗାଡ଼ିରେ ସବୁ ଗାଡ଼ିରେ ସବୁ ଗାଡ଼ି ରହିବ ବଢ଼ିଆ ସିଷ୍ଟମ ସବୁ ଗାଡ଼ିରେ ରହିବ ତା ସହିତ ଗୀତା ଆଉ ଗୋଟେ ଗଛ ବି ଫ୍ରି ରହିବ। ଯା ଖୁସି ଲାଗିଲା ଶୁଣିକି ବହୁତ ଆଜ୍ଞା। ଏଠି ଆମର ରେନଲ୍ଟ କୁଇଡ଼ ଆପଣ ବ୍ଲୁ କଲର୍ କ୍ଲାଇମ୍ବର ସାର୍ ଏଇଟା ହେଇଯାଇଛି କାଲି ଫାଇନାଲ ହେଲା ଏଇଟା 2019 ଅକ୍ଟୋବର ଥିଲା। ମାନୁଆଲ ମାନୁଆଲ ରେଟ୍ କେତେ ଗଲା? ଆର୍ ଏକ୍ସ ଜେଡ୍ ଥିଲା ଟପ୍ ମଡ଼େଲ ରେଟ୍ ଗଲା 340,000। 340 1900 ଥିଲା ପଳେଇଛି ଆପଣଙ୍କୁ ଯିବା ନାହିଁ ତା ପାଖରେ ଆପଣଙ୍କର ୱାଗନର ଅଛି ୱାଗନର ରହିବ VXI ରହିବ 2016 ରହିବ ଅନୁଗୁଳ ଗାଡ଼ି ଅଛି 07 ଫାଷ୍ଟ ନମ୍ବର ଫାଷ୍ଟ ଓନର ରହିବ ଫାଷ୍ଟ ଓନର 16 ଆମର କ'ଣ କେତେ ଗଡ଼ିଛି ଭାଇ ଚାଲିଛି ଗଡ଼ିଛି ଆମର 50,000 ଚାଲିଛି 50,000 ମାଇଲେଜ 17-18 ମାଇଲେଜ 17-18 କିନ୍ତୁ ଛୋଟ ଗାଡ଼ି ଯେଉଁ ଅଲ୍ଟୋ କୁଇଡ଼ ତାଠୁ ଆପଣ ହାଇଟ୍ ରେ ଟିକେ ବସିବାକୁ ମିଳିବ ଆଜ୍ଞା ଉଚ୍ଚା ଗାଡ଼ି ୱାଗନର ଯେଉଁ ଭଳିଆ କମ୍ଫର୍ଟ ଦେବ ଆଉ କେଉଁ ଗାଡ଼ି କମ୍ଫର୍ଟ ଦେବ 80cc 3-cylinder ଆପଣ ମାଇଲେଜ ମେଣ୍ଟେନାନ୍ସ ବି କମ୍ ମେଣ୍ଟେନାନ୍ସ କମ୍ ଜିରୋ ମେଣ୍ଟେନାନ୍ସ ଏସି ଭଲ ଅଛି ଆଜ୍ଞା ଏସି ଭଲ ଅଛି ଚିଲ୍ ହେଇଯିବ ଚିଲ୍ ପୁରା ଚିଲ୍ ହେଭି ଚିଲ୍ ଗ୍ୟାସ୍ ଫ୍ୟାସ୍ ସବୁ ଗ୍ୟାସ୍ ଫ୍ୟାସ୍ ରେଡ଼ି ବ୍ୟାଟେରୀ ବି ରେଡ଼ି ବ୍ୟାଟେରୀ ରେଡ଼ି କେତେ ରେଟ୍ ଅଛି ଭାଇ ରେଟ୍ ରହିବ 325,000 ତା ବାଦ ନେଗୋସିଏସନ୍ 325 ଆଜ୍ଞା ସିଙ୍ଗିଲ୍ ଓନର୍ ସିଙ୍ଗିଲ୍ ଓନର୍ 16 ଡିପି ଧରିକି ଚାଲନ୍ତୁ କେତେ 70 ହେଇଗଲେ ହେବ 50-60 ହେଇଯିବ 50-60 ହେଇଯିବ 50-60 ହେଇଯିବ ଫାଇନାନ୍ସ ପ୍ରୋସେସ୍ କେତେ ଲାଗୁଛି? ଫାଇନାନ୍ସ ପ୍ରୋସେସ୍ 3-4 ଦିନ ଭିତରେ ଲାଗୁଛି 3-4 ଦିନ ଅଲ୍ ଓଭର୍ ଓଡ଼ିଶା ପାଇଁ ଅଲ୍ ଓଭର୍ ଓଡ଼ିଶା ପାଇଁ ଆଉ ଯଦି ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି ସେମ୍ ଡେରେ ବି ନେଇପାରିବେ ସେମ୍ ଡେରେ ବି ନେଇପାରିବେ ଏକ୍ସଚେଞ୍ଜ କରି ଭାଲୁଏସନ୍ କରନ୍ତୁ ଯଦି ରେଟ୍ ଭଲ ଲାଗିଲା ସେମ୍ ଡେ ଯଦି କ୍ୟାସ୍ ନେବେ ଆଉ ଗୋଟେ ଗାଡ଼ି ପଳେଇବ ନହେଲେ ଫାଇନାନ୍ସ କଲେ 4 ଦିନ ଆଜ୍ଞା 4-5 ଦିନ ଲାଗିବ ଆଉ ଗାଡ଼ି କଣ୍ଡିସନ୍ କଣ୍ଡିସନ୍ ପୁରା ଅପଡ଼େଟ୍ ଆପଣ ଦେଖିପାରୁଥିବେ ଗାଡ଼ି ସ୍କ୍ରାଚଲେସ୍ ସବୁ ପାଇବେ ଓରିଜିନାଲ କଲର୍ରେ ବି ଓନରସିପ୍ଟା ଭାଇ ଏକ୍ସଟ୍ରା ରହୁଛି ଓନରସିପ୍ ନାହିଁ ତା ଦେହରେ ଇନକ୍ଲୁଡ଼ ସବୁ ପ୍ରାଇସିଂ ଭିତରେ ବଡ଼ ଜିନିଷ ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ନା ହଁ ସବୁ ଆମର ଯେତିକି ଗାଡ଼ି ସାର୍ ଅଛି ସବୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଗାଡ଼ି ହଉ କି ସେକେଣ୍ଡ ଥାର୍ଡ଼ ପାର୍ଟି ଆମେ କରୁନା କଷ୍ଟମର ସର୍ଭିସ୍ଟା ହେଉଛି ଫାଷ୍ଟ ସର୍ଭିସ୍ ଦେଇଥିଲେ ଆପଣଙ୍କ କଷ୍ଟମର ଫଲୋଅପ୍ ଆହୁରି ଆସିବ ତାଙ୍କ ଥ୍ରୁରୁ ଆଶୀର୍ବାଦ ଦେଲେ ଆହୁରି ବେପାର ଚାଲିବ ଆଜ୍ଞା ଖୋଲା କଥା ଖୋଲା କଥା ଯଦି କଷ୍ଟମରକୁ ନିରାଶ କରିବେ ସିନା ଗୋଟେ ଆଜ୍ଞା ଫାଷ୍ଟ ଟାଇମ୍ ଆପଣ ପଇସା ଅଧିକ ଇନକମ୍ କରିଦେବେ ତାପରେ ଆଉ କିନ୍ତୁ ବେପାର ଉଠିବନି ସେଇ ଜିନିଷ ଆପଣ ଆସିକି ଦେଖନ୍ତୁ ଆଉ ଆପଣଙ୍କ ଅପେକ୍ଷା ରହିଲେ ଆପଣଙ୍କ ପାଦ ପଡ଼ିଲେ ଯଦି ଆପଣ ବଜେଟ୍ ଲୋକ ଖୋଜିବେ ସଂସ୍ଥାକୁ ଆହୁରି ବଢ଼ାଇବା ପାଇଁକା ଆସିବ ଆଜ୍ଞା ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଅଛି ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟ୍ସ ମଡ଼େଲ ରହିବ ସ୍ପୋର୍ଟ୍ସ ପେଟ୍ରୋଲ ଡିଜେଲ ଡିଜେଲ 1.2 ଅଛି ସିଙ୍ଗିଲ୍ ଓନର ଅଛି 18 ନା 18 କେତେ ଗଡ଼ିଛି ଗଡ଼ିଛି 55 ଗଡ଼ିଛି ଟର୍ବୋ ଫର୍ବୋ ଇସ୍ୟୁ କିଛି ନା କିଛି ଇସ୍ୟୁ ନାହିଁ ଟର୍ବୋ ଇଞ୍ଜିନିୟର ବି ରହିବ ଆପଣ ମାଇଲେଜ୍ ଧରିକି ଚଲାନ୍ତୁ 20-22 25 ଦେଉଛି ଯେଉଁମାନେ ଅଧିକ ରନିଂ କରୁଛନ୍ତି ଛୋଟ ହ୍ୟାଚ୍ବ୍ୟାଗ୍ ଦରକାର ଆଜ୍ଞା ଛୋଟ ହ୍ୟାଚ୍ବ୍ୟାଗ୍ରେ ଏବେ ଡିଜେଲ ଦେଖିବା ପାଇଁ ମିଳିଲେ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ସିଙ୍ଗିଲ୍ ପିସ୍ରେ ଆପଣ ଛୋଟ ଗାଡ଼ିରେ ଡିଜେଲ ଅଛି କେତେ ରେଟ୍ ଅଛି 18 ଡିଜେଲ ଆମର ଆସ୍କିଂ ଅଛି 4,30,000 ତା ବାଦ ନେଗୋସିଏସନ୍ 4,30,000 ଆଜ୍ଞା କେତେ ଡାଉନ୍ ପେମେଣ୍ଟ ଲାଗିବ ଡାଉନ୍ ପେମେଣ୍ଟ 70,000 ଲାଗିବ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରାଇଭେଟ୍ ଗାଡ଼ି ଆମର ଲାଗୁଛି 7.2-8 ଭିତରେ ଫ୍ଲାଟ୍ରେ ରିଡ୍ୟୁସ୍ ଚାଲନ୍ତୁ ଆଉ କମର୍ସିଆଲ ଗାଡ଼ି କମର୍ସିଆଲ ଗାଡ଼ି ଆମର ଲାଗୁଛି ସେଇ 8.5-9 ଭିତରେ ଇନ୍ସୁରାନ୍ସ ଅଛି ନା ଇନ୍ସୁରାନ୍ସ ଅଛି ସବୁ ଗାଡ଼ି ଇନ୍ସୁରାନ୍ସ ଅଛି ଫାଷ୍ଟ ପାର୍ଟି ଆଉ ଆପଣ ଦେଖନ୍ତୁ ଭାଇ ଭାଲ୍ୟୁଏସନ୍ ଭଲ ମିଳିବ ଏକ୍ସଚେଞ୍ଜ କଲେ ଆଜ୍ଞା ବଢ଼ିଆ ଟାଟା ଜେଷ୍ଟ ରହିବ 2020 ରହିବ 2020 ଜେଷ୍ଟ 2020 ଲାଷ୍ଟ ମଡ଼େଲ ପୁରା ଲାଷ୍ଟ ବନ୍ଦ ହେଉଥିଲା ଟପ୍ ମଡ଼େଲ ଅଛି 5333 ଡିଜେଲ ଆଜ୍ଞା ଡିଜେଲ ନା ଡିଜେଲ ନାହିଁ ସାର୍ ଏଇଟା ପେଟ୍ରୋଲ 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 ଡିଜେଲ ମାଇଲେଜ ଦେବ 18 କମ ସ୍ମୁଥ ମେଣ୍ଟେନାନ୍ସ ମୋଡ଼ ବି ରହିବ ସିଟି ମୋଡ଼ ସ୍ପୋର୍ଟ୍ସ ମୋଡ଼ ଅଛି ଗାଡ଼ି ଗଡ଼ିଛି କେତେ 20,000 ଗାଡ଼ି ଗଡ଼ିଛି ସେଇ ଆମର 60,000 ଚାଲିଛି ସିଙ୍ଗିଲ୍ ଓନର ସେ ଭାଇ ମେଣ୍ଟେନ୍ କରି ରଖିଲେ ମେଣ୍ଟେନ୍ କରି ପୁରା ୱେଲ୍ ମେଣ୍ଟେନ୍ ଠିକ୍ ଟାଇମ୍ରେ ମୋବିଲ୍ ଫୋବିଲ୍ ଚେଞ୍ଜ କରି ରଖିଲ ଗାଡ଼ି ପୁରା ଚକାଚକ ଅଛି ରେଟ୍ କେତେ ଅଛି ରେଟ୍ ଅଛି 390,000 ତା ବାଦ ନେଗୋସିଏସନ୍ ହେବ 390,000 ଡିପି କେତେ ଦେଲେ ହେବ ଡିପି ଦିଅନ୍ତୁ 70,000-80,000 ଦିଅନ୍ତୁ ହେଇଯିବ ଅଏଲ୍ଟା ଭାଇ ଲୋକ ଚେଞ୍ଜ କରି ନେବେ ନା କ'ଣ ଅଏଲ୍ ଦେଖିବା ଯଦି ଭଲ ଥିବ ନହେଲେ ଯଦି ନଥିବ ଆମେ କରିକି ଦେବା ଆଉ କ'ଣ ଦେଖନ୍ତୁ ଆପଣ ଯେଉଁ ବି କଲେକ୍ସନ୍ ଦେଖୁଛନ୍ତି ଯଦି ପସନ୍ଦ ଆସୁଛି ଜାଗା ଉପରେ ଜାଗା ଉପରେ ଆସନ୍ତୁ କହିବେ
ଫୋନରେ କହିବେ ଭାଇ ଏତିକି କର ମୁଁ ଯିବି, ଗାଡ଼ି କଣ୍ଡିସନ ଫୋନରେ ଜାଣିପାରିବେ, ଫୋନରେ ଗାଡ଼ି କଣ୍ଡିସନ ଜାଣିପାରିବେ, ଏଠିକି ଆସିବାକୁ ପଡ଼ିବ ଆଜ୍ଞା। ଆଉ ଭାଇମାନେ ରେଡି ହେଇକି ଅଛନ୍ତି ଆପଣ ସର୍ଭିସ ଦେବା ପାଇଁ, ଖାଲି ଅପେକ୍ଷା ଆପଣ ଆସିବାର ସମୟ ବାହାର କରି ଆସନ୍ତୁ, ତତ୍ତ୍ୱରେ ଏଇ ଗାଡ଼ି ଚୁଜ୍ କରନ୍ତୁ, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଡିଜେଲ ଦରକାର, ପେଟ୍ରୋଲ ଦରକାର, ଏସୁବି ଦରକାର, ସବୁ ଭେରାଇଟି ଗାଡ଼ି, କେଉଁ ଏଟିକା ବି ଆପଣ ସାଇଡ଼ରେ ପଳାଇ ଆସିଲାଣି, ସବୁ ଗାଡ଼ି ବି ଦେଖିବା ଆମର କହିବେ ଯେଉଁଟା ରିକ୍ୱାରମେଣ୍ଟ ରହୁଛି। ଆଉ ବୁକିଂ କରିବା ପୂର୍ବରୁ ଫାଇନାଲ କରିବାରୁ ଘର ଲୋକଙ୍କୁ ଦେଖାନ୍ତୁ ଆଜ୍ଞା, ଫୋନଟା ଆମେ ଠିକ୍ କରିକି ଯାଇଥିଲେ ସେ କହିବେ ଆମେ ହୋଣ୍ଡା ସିଟି ନେବା ଆଜ୍ଞା, ଘର ଲୋକଙ୍କୁ ଦେଖାଇ ସାରିଲା ପରେ ବୁକିଂ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ ଆଜ୍ଞା। ଆଉ ହୋଣ୍ଡା ଆମେ ଆଉ ଗୋଟେ ଦେଖିପାରୁଛେ ଭିଏକ୍ସ ମଡ଼େଲ ଅଛି, ଭିଏକ୍ସ ମଡ଼େଲ ଯାଜପୁର ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି, ପେଟ୍ରୋଲ ଅଛି, ପେଟ୍ରୋଲ ଟପ୍ ମଡ଼େଲ, ଟପ୍ ମଡ଼େଲ ମାନୁଆଲ ବାଲା, ମାନୁଆଲ ବାଲା। ଇଏ ଗାଡ଼ି ଆମର କେବେକାର ଅଛି, 2018 ରହିବ ସିଙ୍ଗିଲ ଓନର, ସିଙ୍ଗିଲ ଓନର ଗଡ଼ିଛି କେତେ, 18 ନଭେମ୍ବର ରହିବ ସିଙ୍ଗିଲ ଓନର ରହିବ, ଗଡ଼ିଛି ଆମର 60 ଚାଲିଛି, 60,000। ଇଏ 1200 cc ଫୋର୍ ସିଲିଣ୍ଡର, ଆପଣଙ୍କର ମାଇଲେଜ କହିବା ପାଖାପାଖି 16-17 ମାଇଲେଜ ମାଇଲେଜ ଆସିବ ଭାରି। ଆଉ ଗୋଟେ କଥା, ହୋଣ୍ଡାର ପେଟ୍ରୋଲ ସ୍ମୁଥ ରହିବ, ସ୍ମୁଥ ଗାଡ଼ି ଦୂର ଦୂର ବାଟ ଚଲେଇଛି, ହେଭି ପିକ୍ଅପ୍ ଗାଡ଼ି ବି ଆପଣଙ୍କର ଦେଖିପାରୁଥିବେ, ଆଉ ହୋଣ୍ଡା ଯଦି ମେଣ୍ଟେନ୍ କରି ରଖିବେ ବହୁତ ଦିନ ସାଥ ବି ଦେଇଦେବେ ଆଜ୍ଞା। କେତେ ରେଟ୍ ଅଛି, ରେଟ୍ ଅଛି ଛୋଟ ରେଟ୍ ରଖିବା 580,000, ତା ବାଦ ନେବ 580, 580 18 ହୋଣ୍ଡା ସିଟି ଟପ୍ ମଡ଼େଲ ପେଟ୍ରୋଲ 580,000 ରଖିଛି, ତାପରେ ଡାଉନ୍ ପେମେଣ୍ଟ କେତେ ଲାଗିବ, ଡାଉନ୍ ପେମେଣ୍ଟ ଆମର ଲାଗିବ ସେଇ 80,000 ଦେଲେ ହେଇଯିବ। ଆର ଆଇ ଡି ବି ଭାଲ୍ୟୁ ରହୁଛି ସାର୍ 6.5 ଉପରେ, ଆରାମସେ 6 ଭଳିଆ ଫାଇନାନ୍ସ ବି ହେଇପାରିବ, ବୁଝିଲେ ଫୁଲ୍ ଫଣ୍ଡିଂ ବି, ଓଭର ଫଣ୍ଡିଂ, ଓଭର ଫଣ୍ଡିଂ ଦେଖନ୍ତୁ। ଆଉ ଯଦି ବି ଆପଣ ପ୍ରୋଫାଇଲ୍ ଆଲାଉ କରୁନି, 100,000 ଦେଇଦେଲେ ହେଇଯିବ ଆରାମସେ, ଆରାମସେ 0 DP ବି ହେଇପାରିବ, 0 DP ହେଇଯିବ ଆଜ୍ଞା। ଇନ୍ସୁରାନ୍ସ ଅଛି ନା ସରି ଦେଇଛି, ଇନ୍ସୁରାନ୍ସ ଅଛି, ଡେଲିଭରି ଦିନ ଭାଇ କ୍ୟାସ୍ ନେଲେ କେତେ ସମୟରେ ଗାଡ଼ି ଛାଡ଼ୁଛନ୍ତି, କ୍ୟାସ୍ ନଗଦୁ, ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବେ ଖାଲି ପେପର, କ'ଣ କହୁଛି ଡେଲିଭରି ଦିନ, ଡେଲିଭରି ଦିନ ଆମର ଆପଣଙ୍କୁ ଫାଷ୍ଟ ଗାଡ଼ିର ପେପର ଚେକ୍ କରିବେ, ସବୁ ଆମେ ଦେଖାଇଦେବୁ ଗାଡ଼ି ଅପଡ଼େଟ୍ ଅଛି, ତା ବାଦ ଏଗ୍ରିମେଣ୍ଟ କରିବେ ଗାଡ଼ି ଫୁଲ୍, ତା ସହିତ ଆମ ସ୍ମାର୍ଟ ୱାଚ୍, ଭ୍ୟାକ୍ୟୁମ୍ କ୍ଲିନର୍ ସବୁ ଏକ୍ସଟ୍ରା ଫ୍ରି ରହିବ, ସେଇଟା ଘଣ୍ଟା 2 ଘଣ୍ଟା ଲାଗିବ ଆଜ୍ଞା, ଘଣ୍ଟା 2 ଘଣ୍ଟା। ଡେଲିଭରି ଯଦି ଲୋକ ସେଦିନ ଅଧିକ ଥିବେ ଟିକେ ସମୟ ଲାଗେ, ଟିକେ ସମୟ 2 ଘଣ୍ଟା 3 ଘଣ୍ଟା ଆମର ଅଛନ୍ତି ସାର୍ ଦେବେ, ପେସେଣ୍ଟ ଟିକେ 2 ଘଣ୍ଟା ବସିବେ, କ'ଣ ହେଇଯିବ ସାଙ୍ଗେ ସାଙ୍ଗେ କାମ ହେଇଯିବ ଆଜ୍ଞା। ଡିଜାର ଆସିଲା ହ୍ୱାଇଟ୍ କଲର୍ ଅଛି, ଇଏ ଆମର ଡିଜେଲ ବାଲା ନା ପେଟ୍ରୋଲ ବାଲା, ପେଟ୍ରୋଲ ବାଲା ନ୍ୟୁ ଭର୍ସନ ଅଛି, ବା VXI ଅଛି, VXI ପେଟ୍ରୋଲ ହେଲେ ମାଇଲେଜ 18-20 ଆପଣ, ହଁ ମାଇଲେଜ ଆରାମସେ 18-20 ଦେଉଛି, ଫୁଲ୍ ମଣ୍ଟେଡ଼, 2021 ଅକ୍ଟୋବର ରହିବ, ସିଙ୍ଗିଲ ଓନର, ସିଙ୍ଗିଲ ଓନର। ସେ ଭାଇ କେତେ ରନିଂ କରୁଛନ୍ତି ଗାଡ଼ି, ରନିଂ ଅଛି ସେଇ 53 ଅଛି, ଏସି ହରିକା ଭଲ, ଏସି ଫୁଲ୍ ମେଣ୍ଟେନାନ୍ସ, ଚକପଚର ଫକପଚର ଦେଖିପାରିବେ ବାଡ଼େଇକି, କିଛି ନାହିଁ ଗାଡ଼ି ଫୁଡ଼କାଟ ସାଉଣ୍ଡ କିଛି ହେବନି ଭାଇ। ଟେଷ୍ଟ କରିବାକୁ ଗଲେ ତା ମାନେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କଲାବେଳେ ବାଡ଼େଇବନି, ବାସ୍ ଟାଇମ୍ ବାଡ଼ାନ୍ତୁ, ମୁଁ ତ କହୁଛି ଆଗେ ବାଡ଼େଇକି ଦେଖନ୍ତୁ ଚେକଅପ୍ କରି, ଏଠି ବି ଆପଣଙ୍କର ଆବଡ଼ା ଖାବଡ଼ା ରୋଡ୍ ଅଛି ଆଜ୍ଞା। ବାଡ଼େଇବା କହିଲେ ମାନେ ସସ୍ପେନ୍ସନ୍ ଟେଷ୍ଟ କରିବା ପାଇଁ ବାଡ଼େଇବା କଥା କହିଲେ, ଆପଣ ଅଲଗା ଜିନିଷରେ ତାକୁ ନିଅନ୍ତୁ ନାହିଁ ଦୟାକରିକି। ଇଏ ଭାଇ ରେଟ୍ କେତେ ଅଛି, ରେଟ୍ ଅଛି ଆମର 700,000 ତାପରେ ନେବେ, 21,700 ତାପରେ ନେଗୋସିଏସନ୍ ପାଇବ, ଲିଟିଲ୍ ବିଟ୍ ନେଗୋସିଏସନ୍ ଲୋକଙ୍କ ମନକୁ ପାଇବ ତ ଆଜ୍ଞା। ଇଏ ଆମର 1.5 ଖଣ୍ଡ ଲାଗିବ ଡିପି, ହଁ 1.5 ଲକ୍ଷ 20,000 ଧରନ୍ତୁ। ଆଉ ଆମର କହିବା ଭାଇ ଓନରସିପ୍ ଯେତେଟା ଗାଡ଼ି ଗଲାଣି ଓନରସିପ୍ ହେଇଗଲାଣି, ଏଇଟା ଆମେ ସେଇ 690 ଫାଇନାଲ ଦେଇଦେବା, 690 ଆଉ ଯଦି ଭାଇ କ୍ୟାସ୍ ନେଉଛନ୍ତି ସେମ୍ ଡେ ଓନରସିପ୍ ହବ, ହଁ ସେମ୍ ଡେ ଓନରସିପ୍ ହବ, ଯଦି ଆର୍ଟିଓ ଖୋଲା ଥିବ, ଆର୍ଟିଓ ଖୋଲା ଥିବ, ଯଦି ଆପଣ ମାନେ ଫାଇନାଲ କରିଦେଉଛନ୍ତି ସେଇ ଲଟ୍ରେ, ଯଦି ସେ ବୁକିଂ କରିଦେଉଛନ୍ତି ଯେ ଓନରସିପ୍ ଟ୍ରାନ୍ସଫର ଆଜ୍ଞା, ସେଇ ସ୍ଲଟ୍ରେ ଆପଣ ହେଇଯାଇପାରିବେ ଆଜ୍ଞା। ଆପଣ ସାଙ୍ଗେ ସାଙ୍ଗେ ଅପେକ୍ଷା ରହିବ, 2-3 ଦିନ ଟାଇମ୍ ଦେବେ, ଯେଉଁ ସ୍ଲଟ୍ଟା ପଡ଼ିଥିବ ସେ 2-3 ଦିନ ପରେ ଆପଣ ସ୍ଲଟ୍ରେ ଅନଲାଇନ୍ରେ ଦେଖିପାରିବେ, ନହେଲେ ଆମର ଯାଇପାରିବେ ଆଧାର କେନ୍ଦ୍ରକୁ ଯାଇକି ସେଇଠି ଆପଣ ଭର୍ଚୁଆଲ୍ ଆସି ଆପଣ ନାଁକୁ ବାହାର କରିପାରିବେ। ଆମର ଯେଉଁ କହିବା ସବୁ ଆଧାର ଆଧାର କାର୍ଡ଼ ବାହାରେ ଆପଣଙ୍କର, ଆଉ ଜନସେବା ଆରାମସେ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଆଉ ଆସୁନି, ଆସି ଆଉ ଆସୁନାହିଁ ପୋଷ୍ଟାଲରେ, ପୋଷ୍ଟାଲରେ ଅନଲାଇନ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ, ସିଙ୍ଗିଲ୍ ଟାଇମ୍ ଆପଣ ଭାଇ ଅନଲାଇନ୍ ମାନେ ମନ ଇଚ୍ଛା ବାହାର କରିବେ, ସେକେଣ୍ଡ ଥର ଯଦି ହଜେଇ ଦେଇଛନ୍ତି ପୁଣି ବାହାର କରିବେ, 250 ଏକ୍ସଟ୍ରା ପଡ଼ିବ, ଭଲ ସିଷ୍ଟମ୍ ହେଇଛି ଗୋଟେ ପଇସା ଦେବାର। ଆଉ ହୋଣ୍ଡା ସିଟି ହ୍ୱାଇଟ୍ କଲର୍ ଦେଖିପାରୁଛେ, କମର୍ସିଆଲ୍ ନମ୍ବର ଅଛି, ଡିଜେଲ ଅଛି, ପେଟ୍ରୋଲ ରହିବ, ପେଟ୍ରୋଲ ବାଲା ଭି ମଡ଼େଲ ରହିବ, 1.5 ଲିଟର ପେଟ୍ରୋଲ ଇଞ୍ଜିନ ପୁରା ଭି ମଡ଼େଲ, CVT ମଡ଼େଲ ଅଛି, ଅଟୋମେଟିକ, ଅଟୋମେଟିକ ପୁରା ଆପଣ ଫୁଲି ଅଟୋମେଟିକ ଦେଖିବାକୁ ମିଳିବ, ରବର ବ୍ୟାଣ୍ଡ ଇଫେକ୍ଟ ଟିକେ ଦେଖିବାକୁ ମିଳିବ, କିନ୍ତୁ ଗାଡ଼ି ଠିକ୍ଠାକ୍ ଲାଗିବ, ଗାଡ଼ି ପୁରା ସ୍ମୁଥ ଗାଡ଼ି, 13-14 ଆସୁଛି ମାଇଲେଜ, ନାଇଁ ନାଇଁ ଏଇଟା ମାନୁଆଲ ରହିବ, ମାନୁଆଲ ଅଛି, ମାନୁଆଲ ଅଛି, ତ ମାଇଲେଜ 16-17 ମାଇଲେଜ ଆରାମସେ 17-18 ଦେଉଛି, ଚନ୍ଦ୍ରକୁ ଛାଡ଼ିକି ଆଉ ସବୁ ପ୍ରାୟ ସବୁ ଆଉ ସବୁ 6 ଏୟାର୍ ରହିବ, ପରମିଟ୍ ଫିଟନେସ୍ ସବୁ ଅଛି, ହଁ ସବୁ ପରମିଟ୍ ଫିଟନେସ୍ ସବୁ ଅଛି। ଏଇଟା SBIଙ୍କ DGMଙ୍କ ଗାଡ଼ି ଥିଲା, ସେପାଇଁ କମର୍ସିଆଲ କରିବାକୁ ପଡ଼ିଲା, ଆଉ ତାଙ୍କୁ ଯିବା ଆସିବା ଯାହା ଘରୁ କଳିଙ୍ଗ ବିହାରରୁ SBI ଯିବା ଆସିବା ଆଉ।
ଆପଣ ଚାହିଁଲେ ପ୍ରାଇଭେଟ କରିକି ବି ନେଇପାରିବେ ପ୍ରାଇଭେଟ କରିକି ବି ନେଇପାରିବେ ଗାଡ଼ି କେବେକାର ଅଛି ଭାଇ 2021 ମାର୍ଚ୍ଚର ଅଛି BS6 ଗାଡ଼ି ଅଛି BS6 ଅଛି ନାଇଁ ଆଜ୍ଞା BS6 ଫେଜ୍ 2 ର ଜଷ୍ଟ ପୂର୍ବଟା ଜଷ୍ଟ ପୂର୍ବଟା ଆଉ ଆମର ଅନରୋଡ଼ ଆସିଲା ସେତେବେଳେ 15,95,000 ନା କେତେ ପଡ଼ୁଥିଲା 21 ଇଏ ରେଟ୍ କେତେ ଅଛି ଆପଣଙ୍କ ପାଖରେ ଆମର ଆସ୍କିଂ ଅଛି 8,90,000 ତା ବାଦ ନେଗୋସିଏସନ୍ ଅଛି 8,90,000 ପରମେଣ୍ଟ ବି ଆମର କମର୍ସିଆଲ ଗାଡ଼ି ଯେହେତୁ ଟିକେ ଆପଣଙ୍କୁ ଫଣ୍ଡିଂ କମ୍ ଦେଖି ଆମର ଡିପି ଅଧିକ ଲାଗିବ ଡିପି ଲାଗିବ 1.5 ଭଳିଆ ଦେଲେ ହେବ ହେଇଯିବ ଆଜ୍ଞା ଆଉ ଆପଣଙ୍କ ସ୍ମୁଥ୍ ଇଞ୍ଜିନ୍ ଅଛି ପ୍ରାଇଭେଟ୍ ବି କରିକି ଆପଣ ଚାହିଁଲେ ପ୍ରାଇଭେଟ୍ କରିକି ବି ଦେଇଦେବ ପ୍ରାଇଭେଟ୍ କରିକି ଆଜ୍ଞା ଦେଖନ୍ତୁ କଥା ହୁଅନ୍ତୁ ଆଉ ଗୋଟେ କଥା ରହୁଛି ଆପଣଙ୍କର ଯେଉଁ କହିବା ଓନରସିପ୍ଟା ଲୋକେସନ୍ ୱାଇଜ୍ ଭାରି କରେ ଆପଣଙ୍କ ଆଜ୍ଞା ଲୋକେସନ୍ ଆପଣ କହିବେ ଭାଇ ଆପଣ କହୁଥିଲେ 15-20 ଦିନ କାହିଁ ହେଲାନି ଆଉ ଯଦି ଛୁଟି ପଡ଼ିଲା ଆଉ ଟିକେ ବି ଆପଣଙ୍କ ଆଜ୍ଞା ଲେଟ୍ ହେଇପାରେ ଗଭର୍ଣ୍ଣମେଣ୍ଟ ଛୁଟି ଯଦି ପଡ଼ିଯିବ ଏମିତି ଛୁଟି ହିସାବରେ ରେଟ୍ କଟୁଛି ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣଙ୍କର ଏଠି ପାସେଞ୍ଜର ଗାଡ଼ି ସାଙ୍ଗେ ସାଙ୍ଗେ ଆପଣଙ୍କ ଡାଲା ଗାଡ଼ି ବି ଅଛି ପିକଅପ୍ ଡାଲା ଗାଡ଼ି ପିକଅପ୍ ବି ରହିବ ମହିନ୍ଦ୍ରାର ଅଛି ନୂଆ ଆପଣଙ୍କର ପିକଅପ୍ 2024 1.7 ରହିବ ଏକ୍ସଟ୍ରା ଲଙ୍ଗଟା ପୁରା ନୂଆ ଫେସଲିଫ୍ଟ ଆପଣ ଦେଖିପାରୁଥିବେ ହେଡ଼ଲାଇଟ୍ ଗ୍ରିଲ୍ ପୁରା ଜବରଦସ୍ତ ଗାଡ଼ି ଭାଇ ଆମର କେବେକାର ଅଛି ଏଇଟା 24 ମାର୍ଚ୍ଚର ଅଛି 24 ମାର୍ଚ୍ଚ 4-5 ମାସ ହେବ 4-5 ମାସ ହେବ 4,000 ଜେନୁଇନ୍ ଚାଲିଛି ଗଡ଼ିଛି କେତେ ଗଡ଼ି 4,000 ଜେନୁଇନ୍ ସର୍ଭିସ୍ ମାଇଲେଜ୍ 15 ସର୍ଭିସ୍ ଗୋଟେ 2 ସର୍ଭିସ୍ ଯାଇଛି କମ୍ପାନୀ ୱାରେଣ୍ଟି ସାଙ୍ଗରେ କମ୍ପାନୀ ୱାରେଣ୍ଟି କମ୍ପ୍ରେହେନ୍ସିଭ୍ ୱାରେଣ୍ଟି ମାର୍କେଟ୍ ଇନ୍ସୁରାନ୍ସ ସବୁ ଅଛି 5 ବର୍ଷ ଇନ୍ସୁରାନ୍ସ ଅଛି ରେଟ୍ କେତେ ଅଛି ରେଟ୍ ଆମର ରହିବ ଫାଇନାଲ୍ ପ୍ରାଇସ୍ କହିଦେଉଛି 8,90,000 ଫାଇନାଲ୍ 8,90,000 ନୂଆ କେତେ ପଡ଼ୁଛି ନୂଆ ପଡ଼ୁଛି 10,80,000 ଅନରୋଡ଼ ପଡ଼ୁଛି ତା ବାଦ କାଗଜପତ୍ର ପାଇଁ ଏକ୍ସଟ୍ରା ଲାଗିବ ଆଉ 2 ଲକ୍ଷ ଟଙ୍କା ପାଖେ 2 ଲକ୍ଷ ଡିସ୍କାଉଣ୍ଟ ପାଇଲି ଆଉ ଇଏ ବି ଫଣ୍ଡିଂ ଅଢ଼େଇ ଫଣ୍ଡିଂ ଏଇ ନୂଆ ଗାଡ଼ି 2 ଲକ୍ଷ ଦେଲେ ହେଇଯିବ 2-2.5 ଦେଖନ୍ତୁ ନୂଆ ଗାଡ଼ି ଆଉ କମର୍ସିଆଲ ଗାଡ଼ିରେ ଯଦି ଫଣ୍ଡିଂ କମ୍ ଆଜ୍ଞା ଆପଣ ଟିକେ 2-2.5 ପାଖାପାଖି ଦେଲେ ଫାଇନାନ୍ସ ଆରମ୍ଭ ଫାଇନାନ୍ସ ହେଇଯିବ ସିଭିଲ ଭଲ ଥିଲେ 2 ଘଣ୍ଟା ଦେଲେ ଖାଲି ଆପଣ ଯିଏ ସେକେଣ୍ଡ ଓନର ହେବେ ପର୍ମିଟ୍ଟା ଚେଞ୍ଜ ହେବ ଆଜ୍ଞା ପର୍ମିଟ୍ଟା ଖାଲି ଚେଞ୍ଜ ହେବ ଆଉ ଅଛି ଆଉ 5 ବର୍ଷ ଅଛି ଆଉ ଆଉ ଭୁବନେଶ୍ୱର ନମ୍ବର ପଟିଆ ରେଜିଷ୍ଟ୍ରେସନ ପଟିଆ ରେଜିଷ୍ଟ୍ରେସନ ପାଇବେ ଆଉ ସେ ଭାଇ ବି ନେଇକି ଏକ୍ସଟେଣ୍ଡ କରିଦେଇଛନ୍ତି ଡାଲା ନାହିଁ ଆଜ୍ଞା ଆପଣ କିଛି କରିବାକୁ ପଡ଼ିବ କିଛି ଡାଲା ଫାଲା ସବୁ କାମ ହେଇଯାଇଛି ସିଧା ଆପଣ ନେବେ ଚଲେଇବେ ନେବେ ଚଲେଇବେ ୟୁରିଆ ଅଛି ଭାଇ ଗାଡ଼ିରେ ୟୁରିଆ ରହିବ ନା ବେଶୀ ଫୁଲ ଅଛି ନା ପକେଇବାକୁ ପଡ଼ିବ ନା ଫୁଲ ଅଛି ଫୁଲ ଅଛି ଏଇ ଗୋଲାନ ତେଲ କେତେ ଟାଙ୍କି ଯାଇଯାଇବ ହଁ ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ ବି ଲୋକ ଆସୁଛନ୍ତି ଟାଙ୍କିରେ ତେଲ ତେଲ ଆମ ଷ୍ଟକ୍ ପୁରା ରହୁଛି ଆଜ୍ଞା ଶୋରୁମ୍ରେ ଶୋରୁମ୍ରେ ତାପରେ ଏଟିକା ଦରକାର ଫାଷ୍ଟ ଜେନେରେସନ୍ ଅଛି ଏଟିକା ଟପ୍ ମଡ଼େଲ୍ ରହିବ ଆମର ଜେଡିଆଇ ରହିବ ନା ହଁ ବିଡିଆଇ ଅଛି ବିଡିଏ ଆଉ ଆଲୋହିଲ୍ ଆପଣ ଆଲୋହିଲ୍ ଲାଗିଛି ଆଫ୍ଟର ମାର୍କେଟ୍ ଲାଗିଛି ଆଉ ଆଫ୍ଟର ମାର୍କେଟ୍ ଆଲୋହିଲ୍ ଲାଗିଛି ଗାଡ଼ି କେବେକାର ଅଛି ଭାଇ 2017 ଅଛି 2.5 ଲିଟର ଇଞ୍ଜିନ୍ ଅଛି ଡିଜେଲ 2.5 ଲିଟର ଆଜ୍ଞା ନାମ ଏତେ ଥିବ ଆଜ୍ଞା ଗାଡ଼ି ଆମର କେବେକାର ଏଇଟା କହିଲେ ଏଇଟା ଅଛି 2017 ସିଙ୍ଗିଲ ଓନର ସିଙ୍ଗିଲ ଓନର ରନିଂ କେତେ ହେଇଛି ଭାଇ ରନିଂ ହେଇଛି ଆମର ସେଇ 70,000 ଭଳିଆ ଇଏ ଆପଣ ମାଇଲେଜ୍ 17-18 ଆଜ୍ଞା ଇଞ୍ଜିନ୍ ଭଲ ଅଛି ଇଞ୍ଜିନ୍ ବଢ଼ିଆ ଅଛି ଇଞ୍ଜିନ୍କୁ ଆଉ କିଛି ମେଡିସିନ୍ ଦରକାର ନାହିଁ ତ ନାଇଁ ଥଣ୍ଡା କିଡ଼ନୀ ପ୍ରୋବ୍ଲେମ୍ ଥଣ୍ଡା କିଛି ଅଛି ଖାଲି ଡିଜେଲ୍ ପକେଇବେ ଠିକ୍ ଟାଇମ୍ରେ ମୋବିଲ୍ ଚେଞ୍ଜ କରିବେ ଚାଲିବେ ସିଙ୍ଗିଲ ଓନର ଥିଲା ସିଙ୍ଗିଲ ଓନର ରେଟ୍ କେତେ ଅଛି ରେଟ୍ ଅଛି 7 ଅଛି ନେଗୋସିଏସନ୍ ଅଛି 7,00,000 ଇଏ ଡିପି ଧରନ୍ତୁ ଦେଢ଼ ଧରନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ପ୍ରାଇଭେଟ୍ ଗାଡ଼ି ଆପଣ କହିଲି ସିଭିଲ୍ ଭଲ ଥିଲେ 7.2-8 ଭିତରେ ରହିବ କମର୍ସିଆଲ 18 ଆସିବ ରିଡ୍ୟୁସ୍ ଆଜ୍ଞା ରିଡ୍ୟୁସ୍ 17-18 ଷ୍ଟାର୍ଟ ଯେଉଁଟାକି ଆମର ସେଇଟା ଦେଖିଲେ ଆମେ ଏ ଯେଉଁ ହୋଣ୍ଡା ସିଟି ଦେଖିଲେ ଏଇଟା ମୁଁ ଫ୍ଲାଟ୍ କହୁଛି ଫ୍ଲାଟ୍ରେ ଭାଇ କହୁଛନ୍ତି ଆଉ ଫାଇନାନ୍ସରୁ ଡିଟେଲ୍ସ ପଚାରିଲେ ସବୁ ଡିଟେଲ୍ସ ବୁଝେଇଦେବେ ପଚାରିବା ଦାୟିତ୍ୱ ଆପଣଙ୍କର ଆଉ ଗାଡ଼ି ଚେକ୍ କରନ୍ତୁ ଭଲ ଆଜ୍ଞା ତାଙ୍କ ସିଏ ନିଜେ ଉଠେଇକି ଆଣୁଛନ୍ତି ଡାଇରେକ୍ଟ ସର୍ଭିସ୍ ରିପୋର୍ଟ ଆପଣ ବି ଚାହିଁଲେ ଚେକ୍ କରିପାରିବେ ଶୋରୁମ୍ ଚେକ୍ କରିକି ଆଣନ୍ତୁ ଆମେ ଯେତିକି ଆଣୁ ସବୁ ଶୋରୁମ୍ ଚେକ୍ କରିକି ଆଣୁଛୁ ଚେକ୍ କରିକି ଆଣୁଛନ୍ତି ତଥାପି ଆପଣ ଚେକ୍ କରନ୍ତୁ ମେକାନିକ୍ ନେଇକି ଆସନ୍ତୁ ଆଜ୍ଞା କିଛି ଅସୁବିଧା ନାହିଁ ତା ଏପଟ ସାଇଡ଼୍ରେ ବଢ଼ିଆ କଲର୍ର ଗୋଟେ ହୁଣ୍ଡା ସିଟ୍ ଅଛି ପ୍ରାଇଭେଟ୍ ନମ୍ବର ବେଷ୍ଟ ଜିନିଷ ହେଉଛି ଭି ମଡ଼େଲ ତାପରେ ବେଷ୍ଟ ଜିନିଷ ହେଉଛି ଡିଜେଲ ଡିଜେଲ ଅଛି ମାଇଲେଜ୍ ଦେଉଛି ସାର୍ ମୁଁ କହିବାକୁ ଆପଣ ବିଶ୍ୱାସ କରିବେନି 28 ଧରିକି ଚାଲନ୍ତୁ ମୁଁ 30 କହିବିନି 28 ଧରିକି ଚାଲନ୍ତୁ ଗ୍ୟାରେଣ୍ଟି ସବୁ ଗାଡ଼ି ଦେଇ ଲକ୍ ଥାଏ ଗୋଟେ ଗୋଟେ ଗାଡ଼ିରେ ସେ ମେନ୍ ହେଉଛି ସେ ମେଣ୍ଟେନ୍ କରିକି ଯେମିତି ରଖିଦେବେ 40,000 ଜେନୁଇନ୍ ଚାଲିଛି ସର୍ଭିସ୍ ରେକର୍ଡ ବି ବାହାର କରିବେ 18 ହଁ 48 ମୁଁ ଆଉ 8,000 ଗଡ଼େଇଦେଲି 40,000-8,000 ଚାଲିଛି ଆଉ ଏଠି ଶୋରୁମ୍ରେ ଆଉ ସିଙ୍ଗିଲ ଓନର ଅଛି ନା ସିଙ୍ଗିଲ ଓନର ମେଣ୍ଟେନିଂ ଅଛି ଭାଇ ଆଜ୍ଞା ପୁରା ଫୁଲି ମେଣ୍ଟେନ୍ ଇଏ କ'ଣ ଇଞ୍ଜିନ୍ ଲିକେଜ୍ ଫିକେଜ୍ କିଛି କିଛି ନାହିଁ କିଛି ନାହିଁ ଏସି ବି ରେଡ଼ି ଏସି ରେଡ଼ି
ଆପଣ ହୋଣ୍ଡା ସିଟି ଦରକାର ଦେଖନ୍ତୁ, ଇଏ ଯେଉଁ ଗାଡ଼ି ସେଡ଼ାନ୍ ସେଗମେଣ୍ଟ ଗାଡ଼ି କଥା କହିବା, ଦୂର ଦୂର ବାଟ ଚଲେଇକି ଯିବେ ଆପଣ କମ୍ଫର୍ଟେବଲ ଜଣାପଡ଼ିବେନି, କିଛି ଟେନସନ୍ ନାହିଁ। ହାଇୱେରେ ପୁରା ମସ୍ତ ବଢ଼ିଆ ପରଫର୍ମାନ୍ସ, ପୁରା ମେନ୍ ପରଫର୍ମାନ୍ସ, ଦାବିକି ଚାଲିବ, ପୁରା ଦାବିକି ଚାଲିବ। କେତେ ରେଟ୍ ଅଛି? ରେଟ୍ ରହିବ ଆମର 790,000, ତା ବାଦ ନେଗୋସିଏସନ୍। 790 ଡିଜେଲ ହୁଣ୍ଡା ସିଟି, ଆଜ୍ଞା ଡିଜେଲ ବି ମଡେଲ 18 ଡିସେମ୍ବର ଅଛି। ସନରୁ ଛାଡ଼ିବା ସବୁ ମିଳିବ, ସନରୁ ଛାଡ଼ିବା ଆଉ ସବୁ ରହିବ, ପୁଶ୍ ବଟନ୍ ଷ୍ଟାର୍ଟ, ଅଟୋ ଫୋଲ୍ଡ ମିରର୍, ଆଲୋଇଲ୍ ରହିବ, ଏୟାର ବ୍ୟାଗ୍ ରହିବ, ସବୁ ରହିବ। ଦେଢ଼ ଖଣ୍ଡେ ଭାଇ ଦେଲେ ହବ? ଫାଇନ୍, ହଁ ଦେଢ଼ ଖଣ୍ଡେ ଦେଲେ ଆରାମସେ ହେଇଯିବ। ଭଲ କଲର୍ ଗ୍ରେ କଲର୍ ବି ପାଇବେ, ଗାଡ଼ି ଦେଖିପାରୁଥିବେ ପୁରା। ପ୍ରାଇଭେଟ୍ ୟୁଜ୍ ପାଇଁ ଏଇଟା ଭଲ, ମେଣ୍ଟେନାନ୍ସ କମ୍, ଜେନୁଇନ୍ ଚାଲିଛି, ମାଇଲେଜ୍ ଅଧିକ ଦରକାର, ମାଇଲେଜ୍ ଯେଉଁମାନେ ଯାଉଛନ୍ତି। ପ୍ରିମିୟମ୍ ସେଡ଼ାନ୍ ଗାଡ଼ି ଆପଣ ଭାବୁଛନ୍ତି, ପ୍ରିମିୟମ୍ ସେଡ଼ାନ୍ ଗାଡ଼ି ହୁଣ୍ଡା ସିଟିର, ଏଇ କଲର୍ଟା ବି ଜବରଦସ୍ତ, ରାତିରେ ଆପଣ କଳା ଦେଖାଯିବ, ରାତିରେ କଳା ଦେଖାଯିବ ପୁରା। ଆପଣଙ୍କର ଦରକାର ନାହିଁ, ଆହୁରି ପୁରା ଷଣ୍ଢ ଗାଡ଼ି ମୋର ପୁରା ଦରକାର। ରୋଡ଼ ଉପରେ ଯେମିତି କହିବି ମାନେ ରୋଡ଼ ପ୍ରେଜେଣ୍ଟ ସବୁଠୁ ଅଲଗା ରହିବ। ଆଜ୍ଞା ମୁଁ ଦେଖିଦେଉଛି ଇଣ୍ଟେରିୟର ବି ଭିତରେ ଖୋଲିକି ହୁଣ୍ଡା ସିଟିରୁ ଦେଖିଦେଉଛି ଚାଲିଛି। ଆମେ ବର୍ତ୍ତମାନ ଆପଣ ଦେଖିବା ପାଇଁ ଯାଉଛୁ ସ୍କର୍ପିଓ S11 ମଡ଼େଲ, ଭିତରେ ବି ଦେଖିପାରିବେ, ହଁ ଭିତରେ ଦେଖିପାରିବେ ଖୋଲିକି। S11 ରହିବ 2020 ଆମର 20 ରହିବ, 19 ଡିସେମ୍ବରର ଅଛି। ଯେଉଁ କ୍ଲାସିକ୍ ମଡ଼େଲ ଆସିଲା ତା ପୂର୍ବ ମଡ଼େଲ, ତା ପୂର୍ବ ମଡ଼େଲଟା S11ର 4.0 ରହିବ। ସିଙ୍ଗିଲ ନା ସିଙ୍ଗିଲ ନା? ଗାଡ଼ି ରନିଂ କେତେ ହେଇଛି ଭାଇ? ରନିଂ ହେଇଛି 72,000। ଇଏ ଏତେ ୟୁରିଆ ନା ବିନା ୟୁରିଆ? ଏ ଅଛି ବିନା ୟୁରିଆ ନା? ବିନା ୟୁରିଆ, ପୁରା ଟେନସନ୍ ନାହିଁ, ଆଉ ଟେନସନ୍ ନାହିଁ, ଗାଡ଼ି ଷଣ୍ଢ ଗାଡ଼ି ଆକୁ କହିବ। ପୁରା ନ୍ୟୁ ମଡ଼େଲ ଯେଉଁଭଳିଆ ପିକଅପ୍, ଆର ତା ଦୁଇ ଡବଲ ପିକଅପ୍। ଆଉ ଗୋଟେ କଥା ଦେଖନ୍ତୁ, ୟୁରିଆ ବି ପଡ଼ିଆର ଟେନସନ୍ ନାହିଁ, ଯଦି ଆପଣ ଦୂର ଦୂର ବାଟ ଯାଉଛନ୍ତି କେଉଁଠି ୟୁରିଆ ନ ମିଳିଲା ପୁଣି ହଇରାଣ, ଗାଡ଼ି ଠିଆ ହେଇଥିବ। ଆଜ୍ଞା, କିନ୍ତୁ ଆପଣ 20 ଦରକାର ବିନା ୟୁରିଆ ମଡ଼େଲ, ପ୍ରତିଦବାନ ମୋଟର୍ସ ଅଛି, S11 ମଡ଼େଲ ରହିବ, ପୁରା ଟପ୍ ଅଫ୍ ଦ ଲାଇନ୍, ପୁରା ଟପ୍ ଅଫ୍ ଦ ଲାଇନ୍। ମାଇଲେଜ୍ 14-15 ନାହିଁ ସାର୍, 13 ଦେଖିବ, 13 ଆସିବ, 13 2200 cc MOG ଇଞ୍ଜିନ୍ ସାଙ୍ଗରେ ବଡ଼ ଇଞ୍ଜିନ୍ ରହୁଛି ଆଉ। ଇଏ ଆପଣଙ୍କର ପୁରା ବଡ଼ ଗାଡ଼ି, ରେଟ୍ କେତେ ଅଛି? ଆର ରହିବ ରେଟ୍ ଆପଣଙ୍କୁ 13,50,000, ତା ବାଦ ନେଗୋସିଏସନ୍, 13,50,000। ଆଜ୍ଞା, ସେତେବେଳେ ଆସୁଥିଲା ଭାଇ କେତେ, 17-18? 19 ଲାଷ୍ଟ ତ ବୋଧେ 21 ପାଖାପାଖି ଯାଇଛି ବୋଧେ, ଏବେ ଯାଉଛି 21-50 ଅଛି, 21-50 21-50 ଇଏ ଭାଇ ଫଣ୍ଡିଂ କରାଗଲେ 30% ଡିପି ଲାଗିବ ନା? ଆଜ୍ଞା 30% ଡିପି। ଆମର ଚଣ୍ଡିଖୋଲ ନମ୍ବର ଅଛି, ଚଣ୍ଡିଖୋଲ ନମ୍ବର, ସିଙ୍ଗିଲ ନମ୍ବର, ଗାଡ଼ି ପୁରା ଫୁଲି ମେଣ୍ଟେଡ଼, ଗାଡ଼ି ଜମା ଚାଲିନି, ସେ ଚତୁର୍ଦ୍ଦ ଚାଲିଛି, କାଁ ବା ଯେଉଁ ଭୁବନେଶ୍ୱର ଟ୍ରିପ୍ ଯିବା ଆସିବା କରନ୍ତି। ତା'ପରେ ଷଣ୍ଢ ଗାଡ଼ି ତାକୁ କହିଥିଲି, ତାକୁ କ'ଣ କହିବି, ତାକୁ କହିଦେବା ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ି ପୁରା, ଇଏ ବି ରଖିକି ପୁରା ଯିବ ଆମର। ପୁଣି ଟପ୍ ଅଫ୍ ଲାଇନ୍ ଅଛି, ଟପ୍ ଅଫ୍ ଲାଇନ୍ ଅଛି, ହ୍ୟାରିଅର ପୁଣି ବ୍ଲାକ୍ କଲର୍, ଡାର୍କ ଏଡିସନ୍, ଡାର୍କ ଏଡିସନ୍, ଇଏ ଆମର ଇଏ ସିଟ୍ ଅଛି, ରେଡ଼୍ ସିଟ୍, ରେଡ଼୍ ସିଟ୍ ଆପଣଙ୍କର। ଆଉ ଆମର କହିବା ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ ଅଛି? ଅଟୋମେଟିକ୍ ହବ, ଡିଜେଲ ଅଟୋମେଟିକ୍। ଟର୍କ କନଭର୍ଟର ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ, ଆଜ୍ଞା ଟର୍କ କନଭର୍ଟର, 360 ଡିଗ୍ରୀ କ୍ୟାମେରା ସବୁ ରହିବ। ଇଏ ଭାଇ ଅଟୋମେଟିକ୍ କେତେ ମାଇଲେଜ୍ ଆସୁଛି? ମାଇଲେଜ୍ ଆମର ସେଇଟା ରହିବ ସେଇ 17 ଭଳିଆ, 17 ଭଳିଆ। ଗାଡ଼ି ପିକଅପ୍କୁ ଆମର ଏଥିରେ ଫିଆଟ୍ର 2 ଲିଟର ଡିଜେଲ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ଆଜ୍ଞା, 360 ଡିଗ୍ରୀ କ୍ୟାମେରା ସବୁ ରହିବ, ସବୁ ତ ଟପ୍ ଅଫ୍ ଭାଇ କେତେ, 28 ପାନୋରାମିକ୍ ହେଉଛି ବୋଧେ, ନାଇଁ ଏବେ 29 ପଡ଼ୁଛି। ଆପଣଙ୍କ ପାଖରେ କେତେ ଅଛି? ଆମ ପାଖରେ ରେଟ୍ ଅଛି, ଏଇଟା ହବ 2023ର ଅଛି, 23ର ବର୍ଷେ ହେଇଗଲା, ବର୍ଷେ ହେଇଛି, ବର୍ଷେ ହେଇଛି, ଜଷ୍ଟ ଠିକ୍, ଜଷ୍ଟ ବର୍ଷେ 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 ପୁରିଲା ଏବେ। କେତେ ରନିଂ ହେଇଛି ବର୍ଷେ ଭିତରେ? ରନିଂ ହେଇଛି 30,000, 30,000 ଚାଲିଛି। ତାହେଲେ ମଜା ଉଠେଇ ଦେଇଛନ୍ତି ପୁରା ବର୍ଷେ ଭିତରେ ନା? ଆଜ୍ଞା, ଗାଡ଼ି ରେଟ୍ କେତେ ଅଛି? ଗାଡ଼ି ରେଟ୍ ଆପଣଙ୍କୁ ରହିବ 1990,000, 1990,000। ଯଦି ଆପଣ ଦେଖନ୍ତୁ ହ୍ୟାରିଅର ଇଣ୍ଟରେଷ୍ଟେଡ଼ ଅଛନ୍ତି ନୂଆ କିଣିବା ପାଇଁ ଯାଉଥିଲେ, ଗୋଟେ ଆସି ଭିଜିଟ୍ କରନ୍ତୁ ପ୍ରତିଦିନ। ଆପଣ ବର୍ଷେରେ ସାର୍ ଆପଣ ମିନିମମ୍ 900,000 ଡିଫରେନ୍ସ ପାଇଲେଣି, 9,00,000 ଆଉ ଗୋଟେ ଗାଡ଼ି ହେଇଯିବ, ଆଉ ଗୋଟେ ଗାଡ଼ି ହେଇଯିବ, ହୁଣ୍ଡା ଆମେଜର ସିବିଟି ହେଇଯିବ, ନୂଆ ହେଇଯିବ, ନାଇଁ ଆଉ 100,000 ମିଶିଲେ ହେଇଯିବ। ଭାଇ ଦେଖନ୍ତୁ, ଯଦି ପଇସା ବଞ୍ଚେଇବା ପାଇଁ ଚାହୁଁଛନ୍ତି, ଆଉ ଯେହେତୁ ବର୍ଷକର ଗାଡ଼ି ମାନେ କମ୍ପାନୀ ୱାରେଣ୍ଟି, ଇନ୍ସୁରାନ୍ସ, କମ୍ପାନୀ ୱାରେଣ୍ଟି, ଇନ୍ସୁରାନ୍ସ ସବୁ ଅଛି। ତାପରେ ଆମର ଏଠି ଦେଖିଲେ ଗୋଟେ ସ୍କ୍ରାଚ୍ ଫ୍ରାଚ୍ ବହୁତ ମିନିମାଲ୍ ଅଛି, ପଲିସି ଛାଡ଼ିଯିବ, ପଲିସି ଛାଡ଼ିବ। ଗାଡ଼ି ଆପଣ ଦେଖିପାରୁଥିବେ ଏଇଟା ପୁରା ସବୁଠୁ ଲାଟେଷ୍ଟ, ପୁରା ଲାଟେଷ୍ଟ, ପୁରା ଟପ୍ ପେନ୍ ଅଛି ତା ପାଖରେ। ଆପ୍ ଅଫ୍ ଦ ଲାଇନ୍, ତାପରେ ରହିବ ଅଡ଼ିଏ4, ଅଡ଼ିଏ4 2014 ମଡ଼େଲ ଅଛି, 14। ଆଜ୍ଞା, ଅଟୋମେଟିକ୍ ନା ମାନୁଆଲ୍? ଅଟୋମେଟିକ୍, ଅଟୋମେଟିକ୍, ଡିଜେଲ ଅଟୋମେଟିକ୍ ନା? ଡିଜେଲ ଅଟୋମେଟିକ୍। ଗାଡ଼ି ରନିଂ କେତେ ହେଇଛି ଭାଇ? ଗାଡ଼ି ରନିଂ ହେଇଛି 65,000, 65,000। କଣ୍ଡିସନ ଭଲ ଅଛି? କଣ୍ଡିସନ ବଢ଼ିଆ ଅଛି। ଆଉ ଶୋରୁମ୍ରେ ଖର୍ଚ୍ଚ କିଛି ନାହିଁ ତ? ନାଇଁ ଖର୍ଚ୍ଚ ନାହିଁ। ଶୋରୁମ୍ ବିଲ୍ ଅଧିକ ଦେଲେ ବା ଇଆଡ଼େ ମାନେ କ'ଣ କହିଲେ, ମେଡ଼ିସିନ ବିଲ୍ ବଢ଼ିଯିବ, ମେଡ଼ିସିନ ବିଲ୍ ବଢ଼ିଯିବ।
କଣ୍ଡିସନ ଭଲ ଅଛି ଆର ଗୋଟେ ମେଣ୍ଟେନାନ୍ସ ମାଇଲେ ମେଡିସିନ ଦାମ ଆସିବ ସବୁ 30,000 35,000 ଏମିତି ତରକରେ ତରକରେ ଇଏ ରେଟ୍ କେତେ ଅଛି ରେଟ୍ ରହିବ ଆମର ଏଇଟା ସାର୍ ଅଲରେଡ଼ି ବୁକିଂ ହେଇଯାଇଛି କେତେରେ ଫାଇନାଲ ହେଇଛି ତଥାପି ଏଇଟା 650,000 ତା ପାଖରେ ଗୋଟେ ଏମିତିଆ ଗାଡ଼ି ଅଛି ଆପଣ ଟୋଟାଲି ଇଣ୍ଡିଆ ବାହାରୁ ଇଣ୍ଡିଆ ଲୋକ ବାହାରୁ ନେଇକି ପଳାଉଛନ୍ତି ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ବି ଯାଇପାରିବେ ଗାଡ଼ିକୁ ଠିଆ ହେବନି ଗାଡ଼ି ମେଣ୍ଟେନ୍ କରିଦେଇଥିବ ଟିକେ ଗାଡ଼ି ଠିଆ ହେବନି କ୍ରିଷ୍ଟା ମଡ଼େଲ ଅଛି ଇନୋଭା କ୍ରିଷ୍ଟା ଅଛି 8 ସିଟର୍ ରହିବ ଭି ମଡ଼େଲ ନାଇଁ ଜି ମଡ଼େଲ ଅଛି ଜି ମଡ଼େଲ ଆଲୋ ହିଲ୍ ଅଛି ଆଲୋ ହିଲ୍ ଅଛି କେବେକାର 2020 ହେବ 19 ଅଛି 19 ଇଏ ବି ବିନା ୟୁରିଆ ବାଲା ବିନା ୟୁରିଆ ବାଲା କାରଣ ଇନୋଭା ଫର୍ଚୁନର ୟୁରିଆ ବହୁତ ଖାଏ ଆପଣ ଦରକାର ବିନା ୟୁରିଆ ବାଲା ଭଦ୍ରକ ଗାଡ଼ି 993 ଅଛି ନମ୍ବର ବି ପାଇବେ ରନିଂ ରନିଂ ହେଇଛି ଆମର 80,000 80,000 ସିଙ୍ଗିଲ ଓନର ନା ସିଙ୍ଗିଲ ପ୍ରାଇଭେଟ ନମ୍ବର ଅଛି ସର୍ଭିସ ରେକର୍ଡ ସହ ସର୍ଭିସ ରେକର୍ଡ ହଁ ରେଟ୍ କେତେ ଅଛି ରେଟ୍ ଆମର ଅଛି 1,680,000 ନେଗୋସିଏସନ୍ ଅଛି 1,680,000 ଇଏ ବି 20-30% 20-30% ଲାଗିବ ଆଉ କେଉଁ ଗାଡ଼ି ଦେଖିବାକୁ ମିଳିବ ଷ୍ଟକ୍ରେ ନାହିଁ କିନ୍ତୁ ଆସିବାର ଅଛି ଆସିବାର ଅଛି ଇନୋଭା କ୍ରିଷ୍ଟା ଆଉ ଯୋଡ଼େ ଅଛି ଭି ମଡ଼େଲ ଆସିବାର ଅଛି ଆଉ ଗୋଟେ ଆସିବ ଏଇ GX ମଡ଼େଲ ଅଛି 8-seater ନୂଆ ମଡ଼େଲ ଯେଉଁ ଆସୁଛି ନୂଆ ମଡ଼େଲ ଆଜ୍ଞା ଆଉ ଆମର କହିବା ଏଇଗୁଡ଼ା ଜି ଆଉ ଏ ନ୍ୟୁ ମଡ଼େଲ GX ମଡ଼େଲ ଆସିବ ବାଲେନୋ i20 ହରିକା ବାଲେନୋ ଆସିବନି ବ୍ରିଜା ଆସିବ ବ୍ରିଜା ଆସିବ ବ୍ରିଜା ଆସିବ ପିକଅପ୍ ଆଉ ଗୋଟେ ରହିବ 2022 ନଭେମ୍ବର ରହିବ ଗୁଡ଼ୁ ଭାଇ ଆମ ସାଙ୍ଗରେ ଥିଲେ ପ୍ରତିଦାନ ମୋଟର୍ସ ବଢ଼ିଆ ବଢ଼ିଆ ଗାଡ଼ି ଦେଖିଲେ 23, 22, 21, 24 ଦେଖିଲେ 650,000 ଟଙ୍କାରେ ଅଡି କିନ୍ତୁ ପଳେଇଛି ଆଉ ଏଇ ରେଟ୍ ଶୁଣିକି ତ ଲୋକ ନେଇଗଲା ଗାଡ଼ି କଣ୍ଡିସନ ଦେଖିବେ ଆଉ ରେଟ୍ ଶୁଣିକି ନା ଆଉ 650,000 କହିନା କହିବେ ଅଲ୍ଟୋ ବୋଧେ ହବ ଅଲ୍ଟୋ ଏକ୍ସପ୍ରେସ୍ ହରିକା ହଉ ଏକ୍ସପ୍ରେସ୍ ଏଗୁଡ଼ା ହେଉଛି ଏ ଅଡି ନେଇକି ପଳେଇଲେ ଭାଇନା ଆମର ବାଟଟା କହିଦିଅନ୍ତୁ ଆଜ୍ଞା ବାଟଟା ଆମର ରହିବ ଦେଖିପାରୁଥିବେ ପୁରା କ୍ଲିଅର ଆମର ଆଗ ଛକଟା ମଙ୍ଗରାଜ ପଏଣ୍ଟ ଛକ ଦେଖାଯାଉଛି ହଁ ଏଇଠି କ୍ୟୁଡ଼ୁବା ବି ରହିବ କ୍ୟୁଡ଼ୁବା ହୋଟେଲ ରହିବ ଆଇଚ ଶୋରୁମଟା ବି ରହିବ ଏଇଠି ଆଇଚ ଶୋରୁମ ଓପୋଟା ଆମ ଅଫିସ୍ ଷ୍ଟାର୍ଟ ହେଉଛି ଆଜ୍ଞା ଚାଲିଛି ଆଉ ସାମ୍ନାରେ ରହିବ SBI ଆଉ ଆକ୍ସିସ୍ ବ୍ୟାଙ୍କ କେଶୁରା ବ୍ରାଞ୍ଚ ରହିବ ଆଗକୁ ଯଦି ସପୋର୍ଟ କଲେ ଆଇଚର ଏଠି ନୂଆ ଗାଡ଼ି ଦେଖିବେ ୟୁଟ୍ ଗାଡ଼ି ବଡ଼ ବଡ଼ ଟ୍ରକ୍ ବି ଦେଖିବେ ଟ୍ରକ୍ ତ ତାଙ୍କର ଦରକାର ଓଲ୍ଟା ଆପଣ ଆସିକି ଦେଖନ୍ତୁ ଭିଜିଟ୍ କରନ୍ତୁ ରବିବାର ବି ଖୋଲା ରହୁଛି ପ୍ରାଇସିଂ ଆପଣ ନିଜେ ଦେଖିଲେ ଆଉ ୱାନ୍ସ ଗାଡ଼ି ଆମର କହିବା ୱାନ୍ସ ଆମର କମ୍ପାନୀ ବଢ଼ିବ ମାନେ ଆହୁରି ଷ୍ଟକ୍ ବଜେଟ୍ ଭିତରେ ସବୁଠାରୁ କମ୍ ପାଇବେ କମ୍ରେ ଭଲ କଣ୍ଡିସନ ଗାଡ଼ିରେ ବି ପାଇବେ ଆଗକୁ ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଇନ୍ଷ୍ଟାଗ୍ରାମ ଚ୍ୟାନେଲ ଭାଇଙ୍କ ଚ୍ୟାନେଲରୁ ଯିଏ ଆସିବ ତା ପାଇଁକି ଏକ୍ସଟ୍ରା 15,000 ଡିସକାଉଣ୍ଟ ନେଗୋସିଏସନ୍ ତା ଉପରେ ଭାଇ ଆମର ବଢ଼ିଆ ଆପଣ ଅଫର୍ ବି ଦେଇଦେଲେ ସେପ୍ଟେମ୍ବର ମାସର ଆସିକି ଭିଜିଟ୍ କରନ୍ତୁ ଆଶା ଲାଗୁଛି ଆପଣ ମନକୁ ପସନ୍ଦ ବି ଆସିଯିବ ଆଗକୁ ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଇନ୍ଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ ସେମାନେ ଗୁଟୁ ଭାଇ ଆମର ପ୍ରତିଭା ମୋଟର୍ସ ନମସ୍କାର ନମସ୍କାର